ଜଣେ ଗରିବର ସଫଳତା ନିଜର ଭୋକ ଦୂର କରିବାରେ ଅଛି। ପାଖରେ ଖାଲି ଟଙ୍କା ପଇସା ଆଉ ଗାଡ଼ି ବଙ୍ଗଳା ରହିଲେ ଜଣେ ମଣିଷ ସଫଳ ହୋଇନଥାଏ। 18 ବର୍ଷ ବୟସରେ ଆପଣ ମଦ ଆଉ ସିଗାରେଟ୍ ଠାରୁ ଦୂରେଇ ରହୁଛନ୍ତି, ଏଇଟା ବି ଗୋଟେ ସଫଳତା। ମାଛ ପାଇଁ ସଫଳତା ହେଉଛି ତାକୁ ପାଣି ମିଳିଯାଉ। ପକ୍ଷୀ ପାଇଁ ସଫଳତା ହେଉଛି ତାକୁ ଆକାଶ ମିଳିଯାଉ। ସମସ୍ତଙ୍କ ପାଇଁ ସଫଳତା ଏକା ଭଳି ହେଇନଥାଏ। ମୋତେ ଯଦି ରୋଗ ଜଣା ପଡ଼ିଯିବ ତାହେଲେ ମୁଁ ତାର ଚିକିତ୍ସା କରିପାରିବି। ନମସ୍କାର, ଜୟ ଜଗନ୍ନାଥ। ସାଧାରଣତଃ ସଫଳତାକୁ ଲୋକମାନେ ପଇସା ସହ ତୁଳନା କରି ଦେଖୁଛନ୍ତି। ଯାହା ପାଖରେ ଅଧିକ ପଇସା ଅଛି ଲୋକେ ଏଠି ତାକୁ ସଫଳ ବ୍ୟକ୍ତି ବୋଲି ମାନୁଛନ୍ତି, କିନ୍ତୁ ଏହା ସଫଳତାର ପରିଭାଷା ହେଇନଥାଏ। କାହିଁକିନା ସବୁ ବ୍ୟକ୍ତି ଅନୁସାରେ ସଫଳତାର ପରିଭାଷା ଅଲଗା ଅଲଗା ହେଇଥାଏ। ଜଣେ ସାଧୁଙ୍କ ସଫଳତା ଭଗବାନଙ୍କୁ ପାଇବାରେ ଅଛି, ଜଣେ ବିଦ୍ୟାର୍ଥୀର ସଫଳତା ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବାରେ ଅଛି, ଜଣେ ଗରିବର ସଫଳତା ନିଜର ଭୋକ ଦୂର କରିବାରେ ଅଛି, ଜଣେ ରୋଗୀର ସଫଳତା ତାର ସୁସ୍ଥ ହେବାରେ ଅଛି। ପାଖରେ ଖାଲି ଟଙ୍କା ପଇସା ଆଉ ଗାଡ଼ି ବଙ୍ଗଳା ରହିଲେ ଜଣେ ମଣିଷ ସଫଳ ହେଇନଥାଏ। ସତ କହିବାକୁ ଗଲେ ସଫଳତାର ପରିଭାଷା କୌଣସି ଶବ୍ଦରେ ବତେଇବା ସମ୍ଭବ ହୋଇନଥାଏ। ସମସ୍ତଙ୍କ ଅନୁସାରେ ସଫଳତା ଅଲଗା ଅଲଗା ହେଇଥାଏ। 4 ବର୍ଷ ବୟସରେ ଆପଣ ନିଜର ବସ୍ତ୍ରକୁ ଓଦା କରୁନାହାନ୍ତି, ଏଇଟା ବି ଗୋଟେ ସଫଳତା। 8 ବର୍ଷ ବୟସରେ ଆପଣ ନିଜର ଘରକୁ ରିଟର୍ଣ୍ଣ ଆସିବାର ରାସ୍ତା ଜାଣିଛନ୍ତି, ଏଇଟା ବି ଗୋଟେ ସଫଳତା। 12 ବର୍ଷ ବୟସରେ ଆପଣ ଅନ୍ୟମାନଙ୍କ ସହିତ ଭଲ ବନ୍ଧୁତା ସ୍ଥାପନ କରିପାରୁଛନ୍ତି, ଏଇଟା ବି ଗୋଟେ ସଫଳତା। 18 ବର୍ଷ ବୟସରେ ଆପଣ ମଦ ଆଉ ସିଗାରେଟ୍ ଠାରୁ ଦୂରେଇ ରହୁଛନ୍ତି, ଏଇଟା ବି ଗୋଟେ ସଫଳତା। 25 ବର୍ଷ ବୟସରେ ଆପଣ ଭଲ ଚାକିରି କରୁଛନ୍ତି, ଏଇଟା ବି ଗୋଟେ ସଫଳତା। 30 ବର୍ଷ ବୟସରେ ଆପଣ ଜଣେ ଉତ୍ତମ ପାରିବାରିକ ବ୍ୟକ୍ତି ବନିପାରିଛନ୍ତି, ଏଇଟା ବି ଗୋଟେ ସଫଳତା। 35 ବର୍ଷ ବୟସରେ ଆପଣ କିଛି ପୁଞ୍ଜି ଜମା କରିବା ଶିଖିଗଲେ, ଏଇଟା ବି ଗୋଟେ ସଫଳତା। 45 ବର୍ଷ ବୟସରେ ଆପଣ ନିଜର ଯୌବନ ଅବସ୍ଥାକୁ ବଞ୍ଚେଇ ରଖିପାରିଛନ୍ତି, ଏଇଟା ବି ଗୋଟେ ସଫଳତା। 55 ବର୍ଷ ବୟସରେ ଆପଣ ନିଜର ଦାୟିତ୍ୱ ପୂରା କରିବାରେ ସକ୍ଷମ ଅଛନ୍ତି, ଏଇଟା ବି ଗୋଟେ ସଫଳତା। 65 ବର୍ଷ ବୟସରେ ଆପଣ ନିରୋଗୀ ଅଛନ୍ତି, ଏଇଟା ବି ଗୋଟେ ସଫଳତା। 70 ବର୍ଷ ବୟସରେ ଆପଣ ଆତ୍ମନିର୍ଭର ଅଛନ୍ତି, କାହା ଉପରେ ବୋଝ ହେଇକି ନାହାନ୍ତି, ଏଇଟା ବି ଗୋଟେ ସଫଳତା। 75 ବର୍ଷ ବୟସରେ ଆପଣ ନିଜର ପୁରୁଣା ସାଙ୍ଗମାନଙ୍କ ସହିତ ସମ୍ପର୍କ ବଞ୍ଚେଇ ରଖିଛନ୍ତି, ଏଇଟା ବି ଗୋଟେ ସଫଳତା। 80 ବର୍ଷ ବୟସରେ ଆପଣ ନିଜ ଘରକୁ ରିଟର୍ଣ୍ଣ ଆସିବାର ରାସ୍ତା ଜାଣିଛନ୍ତି, ଏଇଟା ବି ଗୋଟେ ସଫଳତା। 85 ବର୍ଷ ବୟସରେ ଆପଣ ନିଜ ବସ୍ତ୍ରକୁ ଓଦା କରୁନାହାନ୍ତି, ଏଇଟା ବି ଗୋଟେ ସଫଳତା। ଏହା ହେଉଛି ଏ ଜୀବନର ଚକ୍ର, ଯୋଉଟା ବୁଲିବାଲିକି ରିଟର୍ଣ୍ଣ ଆସି ସେଇଠି ପହଞ୍ଚି ଯାଉଛି ଯୋଉଠୁ ତାର ଆରମ୍ଭ ହେଇଥିଲା। ଆଉ ଏହା ଏ ଜୀବନର ପରମ ସତ୍ୟ ଅଟେ। ସଫଳତା କ'ଣ ଏଇଟା ଜାଣିବା ପୂର୍ବରୁ ପ୍ରଥମେ ଜାଣିବାକୁ ପଡ଼ିବ ମୁଁ କିଏ। ମାଛ ପାଇଁ ସଫଳତା ହେଉଛି ତାକୁ ପାଣି ମିଳିଯାଉ, ପକ୍ଷୀ ପାଇଁ ସଫଳତା ହେଉଛି ତାକୁ ଆକାଶ ମିଳିଯାଉ। ସମସ୍ତଙ୍କ ପାଇଁ ସଫଳତା ଏକା ଭଳି ହେଇନଥାଏ। ପ୍ରଥମେ ଜାଣନ୍ତୁ ମୁଁ କିଏ, ମୁଁ ମାଛ ନା ପକ୍ଷୀ। ମାଛ ଯଦି ଭାବିବ ମୁଁ ଆକାଶରେ ଉଡ଼ିବି, ପକ୍ଷୀ ଯଦି ଭାବିବ ମୁଁ ପାଣିରେ ପହଁରିବି, ତାହେଲେ ଏଇଟା କେବେ ବି ସମ୍ଭବ ହେଇପାରିବନି। ପ୍ରଥମେ ନିଜକୁ ଜାଣନ୍ତୁ, ମୁଁ କିଏ, ମୋର ଘରର ପରିସ୍ଥିତି କ'ଣ, ମୋତେ କ'ଣ କରିବାକୁ ପଡ଼ିବ। ଗୋଟେ କଥା ମନେ ରଖନ୍ତୁ, ମୋତେ ଯଦି ରୋଗ ଜଣା ପଡ଼ିଯିବ ତାହେଲେ ମୁଁ ତାର ଚିକିତ୍ସା କରିପାରିବି, ଆଉ ଯଦି ଚିକିତ୍ସା ଠିକ୍ ଭାବରେ ହେଇଗଲା ତାହେଲେ ତାକୁ ସଫଳତା କହିବା। ଧନ୍ୟବାଦ।